ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବା ଛେନା ତରକାରୀ। ଘରେ ଆମର ଟିକେ ଛେନା ଥିଲା, ଅଳ୍ପ ଛେନା, ସମସ୍ତଙ୍କୁ ହେବନି, ସେଥିପାଇଁ ଆମେ ବନେଇବା ଛେନା ତରକାରୀ। ତା ଦେହରେ ମୁଁ ଛେନାକୁ ଏମିତି ଟିକେ ଚକଟି ଦେଲି। ତା ଦେହରେ ଅଳ୍ପ ଟିକେ ସୁଜି ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଇକି ଭଲସେ ଏମିତି ମିଶାଇଦେବା। ଦେଖନ୍ତୁ କେମିତି ଭଲସେ ଚକଟି ଦେବା, ଏମିତି ହେଇଯିବ। ହେଇଗଲା ପରେ ଆମେ କ'ଣ କରିବା ନା ସେଥିରେ ଏମିତି ବଲ୍ ବଲ୍ ବନେଇଦେବା, ଗୋଲ ଗୋଲ କରିକି ତାକୁ ଗୋଟେ ସେପ୍ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ବନେଇବା, ଏମିତି ଗୋଲ ଗୋଲ ବନେଇଦେବା। ଆମେ ଆଜି ବିନା ପିଆଜ ରସୁଣରେ ବନେଇବା। ଆମର ଘରେ ପିଆଜ ରସୁଣ ଖାଆନ୍ତିନି, ତେଣୁ ବିନା ପିଆଜ ରସୁଣରେ ଆମେ ବନେଇବା। ଏମିତି ଗୋଲ ଗୋଲ ବନେଇଦେବା। ବନେଇଲା ପରେ ତାକୁ କଡ଼େଇରେ ତେଲ ଗରମ କରିବା ଆଉ ସେ ଗୋଲ ବଲ୍ ଗୁଡ଼ାକୁ ପକାଇକି ଛାଣିଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଉଛି, ଗୋଲାପ ଜାମୁନ ଭଳି ଦେଖାଯାଉଛି। ଏମିତି ଗୋଲ ଗୋଲ କରି ଛାଣିଦେବା। ଛାଣି ହେଇଗଲା ପରେ ଆମେ ଏଥିରେ ଆଳୁ ଟିକେ ପକାଇକି ବନେଇବା। ଆପଣ ଚାହିଁଲେ ଖାଲି ବି ବନେଇ ପାରିବେ। ଆପଣ ଆଳୁକୁ ମସଲାରେ କଞ୍ଚା ଦେଇକି ବି ସିଝି କଷି ପାରିବେ। ମୁଁ ଏଠି ଆଳୁକୁ ବି ଟିକେ ସ୍କୋୟାର ସ୍କୋୟାର କାଟିକି ତାକୁ ଟିକେ ତେଲରେ ଭାଜି ଫ୍ରାଏ କରିଦେଇଥିଲି। ଦେଖନ୍ତୁ କଲର୍ଟା ଆମର କେତେ ସୁନ୍ଦର ଦେଖାଯାଉଛି। ଛାଣି ସାରିଲା ପରେ ତା ପାଇଁ ମସଲା ବନେଇବା। ମସଲା ମୁଁ କହିଛି ବିନା ପିଆଜ ରସୁଣରେ, ତେଣୁ ଟିକେ ଚାରମଗଜ, ଟିକେ କାଜୁ, ଟମାଟୋ ଦୁଇଟା, ଆପଣ ଆପଣଙ୍କର ତରକାରୀ ହିସାବରେ ଟମାଟୋ ପକାଇବେ। ମୁଁ ଏଠି ଦୁଇଟା ଟମାଟୋ ପକାଇଛି। ଟିକେ ଧନିଆ ପତ୍ର ଆଉ ଟିକେ ଅଦା ପକାଇକି ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ କେମିତି ମୋର ପେଷ୍ଟ ବି ରେଡ଼ି ହେଇଯାଇଛି। ତାପରେ ଗୋଟେ କଡ଼େଇରେ ଟିକେ ତେଲ ଗରମ କରିବା। ତା ଦେହରେ ଗୋଟା ମସଲା ପକାଇବା, ଗୋଟା ଗରମ ମସଲା, ଯେମିତିକି ଡାଲଚିନି, ଗୁଜୁରାତି, ଆପଣ ତେଜପତ୍ର ବି ପକାଇ ପାରିବେ, ଆଉ ଗୋଲମରିଚ, ଏମିତି ଅଳ୍ପ ଟିକେ ଗୋଟା ଗରମ ମସଲା ପକାଇବା। ତା ଦେହରେ ସେ ବଟା ମସଲାକୁ ଆମେ ପକାଇଦେବା। ପକାଇ ସାରିଲା ପରେ ଟିକେ ତାକୁ ଏପଟ ସେପଟ କରିକି ଗୋଳେଇ ଦେବା, ନହେଲେ ତଳେ ଲାଗିଯିବ। ଏମିତି ଦେଖନ୍ତୁ ଭଲସେ ମିଶାଇଦେବା। ମିଶାଇ ସାରିଲା ପରେ ତା ଦେହରେ ଟିକେ ହଳଦୀ, ଲୁଣ, ଚିଲି ପାଉଡ଼ର, କାଶ୍ମୀର ଚିଲି ବି ପକାଇବା, ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଏମିତି ସବୁ ମସଲା, ଗୁଣ୍ଡ ମସଲା ଗୁଡ଼ିକ ଆମେ ପକାଇଦେବା। ପକାଇକି ମସଲାଟାକୁ ଭଲସେ ଆମେ ଟିକେ କଷିଦେବା, ଯେମିତି ମସଲାରୁ ତେଲ ଅଲଗା ହେଇଯିବ। ଦେଖନ୍ତୁ ଏମିତି ଆପଣ କଷିବେ, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି ମସଲାକୁ ଟିକେ ଭଲସେ କଷିଦେବେ। ଦେଖନ୍ତୁ ମୋର ତେଲ ଅଲଗା ହେଇଯାଇଛି। ତା ଦେହରେ ଟିକେ ଗରମ ମସଲା ଆମେ ଦେବା। ଗରମ ମସଲା ଦେଲେ ତରକାରୀର ବାସ୍ନାଟା ବହୁତ ଭଲ ଆସେ। ଦେଖନ୍ତୁ କେମିତି ମୋର ତେଲ ପୁରା ମସଲାରୁ ଅଲଗା ହେଇଯାଇଛି, କଲର୍ ବି ବଢ଼ିଆ ବଢ଼ିଆ ପଳେଇ ଆସିଛି। ଏଇ ଟାଇମ୍ରେ ଆମେ ତାକୁ କ'ଣ କରିବା, ଛେନା ବଲ୍ ଆଉ ଆଳୁକୁ ଏଥିରେ ପକାଇଦେବା। ପକାଇକି ଟିକେ ଏପଟ ସେପଟ କରିଦେବା। ଟିକେ କଲେ ମସଲା ଗୁଡ଼ା ତା ଦେହରେ ଭଲସେ ଲାଗିଯିବ। କରିଦେବା। ଆଉ ଏଥିରେ ଅଳ୍ପ ଟିକେ ପାଣି ଦେବା, ବେଶୀ ଦେବାନି। ଆମେ ଏଇଟା ରୁଟିରେ ଖାଇବା ପାଇଁ ବନାଉଛୁ, ଆପଣ ଏଟାକୁ ଭାତରେ ବି ଖାଇପାରିବେ। ଆଉ ତା ଦେହରେ ଟିକେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଉପରେ ଟିକେ ଗରମ ମସଲା ପକାଇଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଆପଣ ଏମିତି ବନାନ୍ତୁ ଆଉ ଖାଆନ୍ତୁ, ବହୁତ ଭଲ ଲାଗିବ। ଧନ୍ୟବାଦ।